ମୁଁ ନିଶ୍ଚିତ ଭାବରେ ଗର୍ବିତ। ଆଉ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଯେଉଁ କାର୍ଯ୍ୟ ମୁଁ କରିଥିଲି ଏବଂ ଓଡ଼ିଶୀ ନୃତ୍ୟ ପାଇଁ ମଧ୍ୟ ସଙ୍ଗୀତ ସଂଯୋଜନା କରିଥିଲି, ନିଜେ ମଧ୍ୟ ସୋଲୋ ଗାଇଛି, ସାରା ଭାରତରୁ ସେ ପ୍ରଚାର କରିଛି, ଅନେକ ଛାତ୍ରଛାତ୍ରୀ ତିଆରି କରିଛି, ଆଉ ତାରି ପାଇଁ ପାଇଥିବାରୁ ଆଜି କେନ୍ଦ୍ର ସଙ୍ଗୀତନାଟ୍ୟ ଏକାଡେମୀ ପୁରସ୍କାର ପାଇଛି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଠାରୁ। ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି। ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ମୋର ତାଙ୍କ ପାଖରେ ପ୍ରଣିପାତ ଜଣାଉଛି। ବିଶେଷ ଭାବରେ ଓଡ଼ିଶୀ ସଙ୍ଗୀତ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାର ସଙ୍ଗୀତ, ସେହି ସଙ୍ଗୀତକୁ ନିପାତ ଆଗକୁ ନେବାରେ ମୋର ନିଶ୍ଚିତ ଭାବରେ କିଛି କିଛି ମାନେ ରହିଛି, ତା ଭିତରେ ପରିଶ୍ରମ ରହିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି, ମୋର ଗୁରୁ, ମୋର ବଡ଼ ଭାଇ ଏବଂ ମୋର ଗାଁର ସମସ୍ତ ଭାଇମାନଙ୍କ ନିକଟରେ ଯେଉଁମାନେ କି ମୋତେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଏବଂ ନୃତ୍ୟ ସଙ୍ଗୀତ ନାଟକ କ୍ଷେତ୍ରରେ ଯେଉଁ କଳା କ୍ଷେତ୍ରରେ ମୋତେ ଦିପାଦ ଆଗକୁ ଯେଉଁମାନେ ମୋତେ ପ୍ରୋତ୍ସାହନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ, ପ୍ରଣାମ ଜଣାଉଛି। କୋଟି କୋଟି ପ୍ରଣାମ ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ରହିଥିବାରୁ ଆଜି ଦିଲ୍ଲୀ ଦରବାରରେ ମୋତେ ଏହି ସମ୍ମାନ ମିଳିଛି, ଏବଂ ନିଶ୍ଚିତ ଭାବରେ ଆଗକୁ ଆହୁରି ଓଡ଼ିଶୀ ସଙ୍ଗୀତ ପାଇଁ କାର୍ଯ୍ୟ କରିବି ବୋଲି ମୋର ଆଶା। ଆଉ ଆଉ ଗୋଟିଏ କଥା କହି ରଖେ ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସେଇଠି ଛାତ୍ର ଥିଲି, ଏଇଠି ମନୋଜ ପଟ୍ଟନାୟକ ମହୋଦୟ ମଧ୍ୟ ଛିଡ଼ା ହେଇଛନ୍ତି, ଯିଏ ନିର୍ଦ୍ଦେଶନାରେ ପାଇଛନ୍ତି, ସିଏ ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର, ଆଉ ସିଏ ହେଲେ ଆମର ଛାତ୍ର। ତେଣୁ ସଙ୍ଗୀତ ମହାବିଦ୍ୟାଳୟ ଯାହାକି ସ୍ୱର୍ଗତ ବିଜୁ ପଟ୍ଟନାୟକ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିଲା, ଶହଶହ ହଜାର ହଜାର କଳାକାରମାନଙ୍କୁ ସେ ତିଆରି କରିଛି, ଯେଉଁମାନେ କି ସର୍ବଭାରତୀୟ ସ୍ତରରେ ଆଜି ସମ୍ମାନିତ ଲାଭ କରିଛି, ସେଥିପାଇଁ ରାଜ୍ୟ ସରକାର ଏବଂ ସମସ୍ତ ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ସଙ୍ଗୀତ ନାଟକ ଏକାଡେମୀର କର୍ମକର୍ତ୍ତା ଚୟନକର୍ତ୍ତା ସମସ୍ତେ ମୋତେ ସିଲେକ୍ସନ୍ କରିଥିବାରୁ ମୁଁ ସମାନଙ୍କ ଋଣୀ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ। ଆୱାର୍ଡ଼ ଗ୍ରହଣ କରିବା ସମୟରେ ମୁଁ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ କହିଲି ମୁଁ ଓଡ଼ିଶାରୁ ଆସିଛି, ସେ ବହୁତ ଖୁସି ହେଲେ, ହସିକିରି ଖୁସି ହେଲେ ଏବଂ କହିଲେ କେଉଁ ଘର କେଉଁଠି, ଘର କେଉଁଠି, ମୁଁ କହିଲି ମୋର ଘର ପୁରୀ, ଏତିକି କଥା ହେଇଥିଲି। ନାଇଁ, କଥା ହେଉଛି କ'ଣ, ପ୍ରତିକ୍ରିୟା ତ କିଛି ନୁହେଁ, ବଡ଼ କଥା ହେଉଛି ଯେଉଁଟା ମୁଁ ପାଇଲି ସେଇଟା ନିଶ୍ଚିତ ଭାବରେ ମୋତେ ଭଲ ପାଉଥିବା ମଣିଷଙ୍କର ଶୁଭେଚ୍ଛା, ସ୍ନେହ, ସଦିଚ୍ଛା ଆଉ ଗୁରୁଜନମାନଙ୍କର ଆଶୀର୍ବାଦ, ଶେଷରେ ଜଗନ୍ନାଥଙ୍କର ଇଚ୍ଛା, ତା ନହେଲେ ମୋର ପାଇବାର କୌଣସି ଆବଶ୍ୟକ ନାହିଁ, ମୁଁ ପାଇନଥାନ୍ତି ମୁଁ ଯାହା ଭାବୁଛି। ମୁଁ ଦୀର୍ଘ ଦିନ ଧରି ମଞ୍ଚ ନାଟକ ଉପରେ ସାଧନା କରି ଆସୁଛି, ଗୋଟେ ନାଟ୍ୟ ସଂସ୍ଥା ମୋର ଅଛି ମନନ, ଯାହାର ବୟସ ହେଲା 45 ବର୍ଷ। ବହୁତ ବଡ଼ କଥା ହେଉଛି ଯେ ମୋର ପେଶା ନିଶା ବେଉସା ହେଉଛି ଗୋଟିଏ, ତାମାନେ ମୁଁ ମଞ୍ଚ ନାଟକ କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାମ କରୁଛି। ମୁଁ ଚାକିରି କରୁଥିଲି ସଙ୍ଗ୍ ଆଣ୍ଡ ଡ୍ରାମା ଡିଭିଜନ, ଦ୍ୟାଟ୍ ଇଜ୍ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେଣୁ ମୋର ନିଶା ପେଶା ବେଉସା ସବୁ ହେଉଛି କଳା, ଅନ୍ୟ କିଛି ନୁହେଁ। ମୁଁ ସେଇଥିରେ ପାଠ ପଢ଼ିଛି, ନାଟକରେ ପାଠ ପଢ଼ିଛି ଏବଂ ସେଇଥିରେ ସେଇ ପାଠ ପାଇଁ ଚାକିରି ପାଇଛି, ସିନେମା କରିଛି, ସିରିଏଲ୍ କରିଛି, ଯାତ୍ରା ଡାଇରେକ୍ସନ୍ ଦେଇଛି, ମଞ୍ଚ ନାଟକ କରିଛି, କରୁଛି ବି, 45 ବର୍ଷ ମନନକୁ ପୁରିଗଲା। ତେଣୁ ଏବେ ମୁଁ ନିଶ୍ଚିତ ଭାବରେ ଭାବୁଛି ପ୍ରଭୁ ଏଇ ଯେଉଁ ସମ୍ମାନଟି ମୋତେ ଆପଣ ଦେଲେ, ତାମାନେ ମୋତେ ଆଉ କିଛି କରିବାକୁ ପଡ଼ିବ। ମୁଁ ନିଶ୍ଚିତ ଭାବରେ ଗୋଟେ ମନୋବଳ ମୋର ବଢ଼ିଗଲା ବା ମୋ ଦେହରେ ଶକ୍ତି ଆସିଗଲା, ମୁଁ ଏଣିକି କାମ କରିବି ତ ନିଶ୍ଚିତ, କମ୍ କାମ ପଛେ ହଉ କିନ୍ତୁ ଭଲ କାମ କରିବା ପାଇଁ ଚେଷ୍ଟା କରିବି। ଏଥିପାଇଁ ମୋର ସମସ୍ତ ମାନେ ମୋତେ ଭଲ ପାଉଥିବା ସମସ୍ତଙ୍କୁ ମୋର ପ୍ରଣାମ, ଛୋଟ ବଡ଼ ସମସ୍ତଙ୍କୁ ମୋର ସମ୍ମାନ ସସମ୍ମାନ, କାରଣ ଏସବୁ ନଥିଲେ କେବେ ହେବନି। ଆଶୀର୍ବାଦ, ସ୍ନେହ, ଇଚ୍ଛା, ଶୁଭେଚ୍ଛା ନଥିଲେ କିଛି ହେବନି, ଆମେ ଖାଲି ବାଡ଼ି ପିଟି ହେଲେ କିଛି ଲାଭ ହେବନି। ତେଣୁ ଏହା ଗୋଟେ ବହୁତ ବଡ଼ ସଂଗ୍ରାମ, ଯେଉଁମାନେ ବି ଯେଉଁ କ୍ଷେତ୍ରରେ କାମ କରିଛନ୍ତି, ଗୁରୁ ତ ନିଶ୍ଚିତ ମୋର ଗୁରୁ ବିଜୟ ମହାନ୍ତି ଅଜିତ ଦାସ ଥିଲେ, ବିଶେଷ ଭାବରେ ଗୁରୁ ବିଜୟ ମହାନ୍ତି ଥିଲେ। ଶେଷ କଥା ମୁଁ ଏଇଟା କହିଦେଇଯାଉଛି ଯେ ବିଜୟ ମହାନ୍ତି ମୋତେ ମୋର ପ୍ରଥମ ନାଟକ 79 ଯେତେବେଳେ ମୁଁ କଲି ହେବଦନ ଗିରିଶ କର୍ଣ୍ଣାଟକଙ୍କର, ସେତେବେଳେ ନାଟକ ଦେଖିସାରି ତା ପରଦିନ ସକାଳେ ମୋତେ କହିଲେ ମନୋଜ ତମେ ଦିନେ ଏକାଡେମୀ ଆୱାର୍ଡ଼ ପାଇବ 79। ମୁଁ କହିଲି ସାର୍ ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ନାଇଁ, ମ ସେଣ୍ଟ୍ରାଲ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ମୁଁ କହିଲି ସାର୍ ସେଇଟା କେଉଁଠି, ମୁଁ କେଉଁଠି, ଆଉ ତାଙ୍କ ଆଶୀର୍ବାଦଟା ମୋତେ ଫଳବତୀ ହେବା ପାଇଁ 79 ରୁ ଆଜି 2021 ହେଇଗଲା,
ତେଣୁ ମଣିଷ ଯଦି ଚାହିଁବ ଯେ ମୁଁ ସାଙ୍ଗେ ସାଙ୍ଗେ କିଛି ହେଇଯିବି, ସାଙ୍ଗେ ସାଙ୍ଗେ କିଛି ପାଇଯିବି, କିଏ ମୋତେ ଆଶୀର୍ବାଦ କରିଦେଲେ ମୁଁ ସାଙ୍ଗେ ସାଙ୍ଗେ ବଡ଼ ଲୋକ ହେଇଯିବି, ଧନୀ ହେଇଯିବି, ମୋଟିଏ ନୁହଁ। ଅଧ୍ୟବସାୟ ଦରକାର, ସାଧନା ଦରକାର, ଚେଷ୍ଟା ଦରକାର। ବଡ଼ କଥା ହେଉଛି ପ୍ରଥମେ ଚେଷ୍ଟା କର ଭଲ ମଣିଷ ହେବା ପାଇଁ। ଭଲ ମଣିଷ ହିଁ ଭଲ କଳାକାର ହେଇପାରେ। ଯେଉଁ ଭଲ ମଣିଷ ଯିଏ ଅନ୍ୟର କ୍ଷତି କରିବନି, ଅନ୍ୟର ଅମଙ୍ଗଳ ଚିନ୍ତା କରିବନି, ନିଜ କାମରେ ଆଗେଇ ଯିବ, ତାକୁ ଜଗନ୍ନାଥ ସହାୟ ହେବେ।